ଜୟ ଜଗନ୍ନାଥ ସାଙ୍ଗମାନେ, ଏମିତିଆ ଘରୁ ଚଟାପଟ ହେଇ ମୁଁ ବାହାରିଲି ଆଉ ପହଞ୍ଚିଗଲି କୋରଡାରେ ଚାଲିଥିବା ମହୋତ୍ସବ ପଡିଆ ଆଗରେ। ଏଇଠି ଗାଡିଟା ପାର୍କିଂ କରିଦେଲି କାହିଁକି ନା ଆଜି ଆସିଛନ୍ତି ସିଙ୍ଗର ଅନ୍ତରା। ଆଉ ଏଣ୍ଟ୍ରି ହେଲା ପରେ ମୁଁ ଦେଖିଲି ଯେ ଜଗନ୍ନାଥଙ୍କର କି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛି। ପୁରା ଆମର ଏଠି ଯୋଉ ଶୀତ ବ୍ରେକ୍ ଡ୍ୟାନ୍ସ ପାଖରେ କେହି ଲୋକ ନାହାନ୍ତି। ଆଉ ଟୟ ଟ୍ରେନ ବି ଚାଲିଛି, କୌଣସି ପିଲା ବସିନାହାନ୍ତି। ମୁଁ ଏମିତିଆ କିଛି ଫଟୋ ସୁଟ୍ କରିଦେଲି, ଫ୍ଲାୱାର ଡେକୋରେସନ ଫ୍ଲାୱାର। ତାପରେ ସିଧା ଦୌଡ଼ିଲି ଷ୍ଟେଜ ପାଖକୁ କାହିଁକି ନା ଆଜି ଆସିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ସୁନ୍ଦର ଗୀତ ଶୁଣି ଏତେ ଖୁସି ଲାଗିଲା ଯେ ଆସିକି ଗୋଟେ କଫି ପିଇଲି। ତାପରେ ଆଉ ଅଲଗା ଜିନିଷ କଣ ପଡିଛି ଦେଖିଲି, ଟିକେ ଫଟୋ ଭିଡିଓ କଲି। ଭାରି ଭଲ ଲାଗିଲା, ଭଲ ଭଲ ଜିନିଷ ବି ଆସିଛି, ଛୋଟ କିନ୍ତୁ ବହୁତ ଭଲ ଭଲ ଜିନିଷ ଆସିଛି। ତାପରେ ଦହିବରା ପାଖକୁ ଗଲି କିନ୍ତୁ ଦହିବରା ଖାଇବାକୁ ଇଚ୍ଛା ହେଲାନି। ତାପରେ ମୁଁ ଚାଲିଲି ସିଧା ଫୁଡ ଷ୍ଟଲ ପାଖକୁ। ଯେହେତୁ ଆଜି ଗୁରୁବାର ଥିଲା, ମୁଁ ନନଭେଜ ଖାଏନି, ତେଣୁ ଏସବୁକୁ ମୁଁ ଇଗ୍ନୋର କରି ସିଧା ଦୌଡ଼ିଲି ଗୁପଚୁପ ଖାଇବାକୁ। ଆଉ ପାଟିରେ 2ଟା 4ଟା ଗୁପଚୁପ ବି ପୁରେଇ ଦେଲି। ଆନନ୍ଦରେ ଗୁପଚୁପ ଖାଇକି ମୋ ଭିଡିଓକୁ ଏଇଠି ରଖିଲି। ଜୟ ଜଗନ୍ନାଥ।